ଆଜି ପତିଦେବ ଚା ନ ପିଇବା ଲୋକ ବି ମୋ ସହ ଚା ପିଇବାକୁ ବାଧ୍ୟ ହେଲେ। ନମସ୍କାର ସାଙ୍ଗମାନେ, ମୁଁ ଶ୍ଵେତା। ମୋର ନୂଆ ମିନି ବ୍ଲଗକୁ ବହୁତ ସାରା ସ୍ୱାଗତ। ଆଜି ଉଠିବାରେ ବହୁତ ଲେଟ୍ ହେଇଯାଇଥିଲା, କାହିଁକି ନା ଆମ ସ୍ୱାମୀ ସ୍ତ୍ରୀଙ୍କୁ ଦୁଇ ଜଣଙ୍କୁ ବହୁତ ପ୍ରବଳ ଥଣ୍ଡା ହେଇଯାଇଛି। ଆଉ ମୁଁ ଗୋଟେ ପିଲା କି ମୋତେ ଥଣ୍ଡା ମେଡ଼ିସିନ ଖାଇଲେ ବହୁତ ଜୋରରେ ନିଦ ହୁଏ। ଆଉ ବାହାରର ୱେଦର ପୁରା ଅନ୍ଧାର, ରାତିଠୁ କଣ୍ଟିନ୍ୟୁଅସଲି ବର୍ଷା ହେଉଛି। ଆପଣମାନଙ୍କର ସେଠି ହେଉଛି ନା ନାହିଁ ମୋତେ କମେଣ୍ଟରେ ଜଣେଇବେ। ଆଉ ଏ ଭିଡ଼ିଓ ଟିକେ ପୁରୁଣା। ଆକ୍ଚୁଆଲି ହଜବେଣ୍ଡକୁ ଆଗ ହେଲା ଥଣ୍ଡା, ତାପରେ ମୋତେ ଥଣ୍ଡା ହେଲା ମାନେ ସହଜରେ ଛାଡ଼େନି। ମୋ ଥଣ୍ଡାଟା ଟିକେ ଅଧିକା ହିଁ ହେଇଯାଇଥିଲା। ହଜବେଣ୍ଡକୁ କାଶ ହେଉଥିଲା ବୋଲି ତୁଳସୀ ପତ୍ର, ଅଦା, ଗୋଲମରିଚ ଆଉ ଗୁଜୁରାତି ପକେଇକି ଚା ବନେଇଥିଲି। ଆଉ ସେଇଟା ବି ସିଏ ହିଁ ମାଗିଲେ, ନହେଲେ ସିଏ ଚା ପିଅନ୍ତିନି କି ମୁଁ ତାଙ୍କୁ ବାଧ୍ୟ ବି କରାଏନି, କାହିଁକିନା ମୋର ଗୋଟେ ବ୍ୟାଡ଼୍ ହ୍ୟାବିଟ୍ ଚା ପିଇବା ବହୁତ ଛୋଟବେଳୁ ହିଁ। ତ ମୁଁ ଚାହେଁନି କି ଯେ ଏ ହ୍ୟାବିଟ୍‌ଟା ତାଙ୍କୁ ଲାଗୁ ବୋଲି। ତାପରେ ଆଉ ଘରେ ଥିଲା ଇଲିଶି ମାଛ, ଆପଣମାନେ ତ ଜାଣିଥିବେ ମୋର ପ୍ରିଭିୟସ୍ ବ୍ଲଗ୍‌ରୁ। ରୋଷେଇ କରିବାକୁ ତ ବିଲକୁଲ ବି ଇଚ୍ଛା ହେଉନଥିଲା, କିନ୍ତୁ ଇଲିଶି ମାଛ ବେଶୀ ଦିନ ରହିଗଲେ ଭଲ ଲାଗେନି ନା। ତ ସେଥିପାଇଁ ବାଧ୍ୟରେ ମୋତେ ରୋଷେଇ କରିବାକୁ ପଡ଼ିଲା। ତା ସହିତ ପୁଣି ମୋତେ ଇଲିଶି ଭାପା ହିଁ ମୋତେ ଠିକ୍ ଲାଗିଲା, କାହିଁକିନା ଇଲିଶି ଭାପାରେ କିଛି ବେଶୀ ତାମଝାମ କରିବାକୁ ପଡ଼େନି, ଜଲ୍ଦି ହିଁ ହେଇଯାଏ। ଆଉ ଟେଷ୍ଟ ବହୁତ ହିଁ ବଢ଼ିଆ ହେଇଥିଲା। ରେସିପି ଅଲରେଡ଼ି ମୋର ପୋଷ୍ଟ ହେଇଯାଇଛି ମୋ ରେସିପି ପେଜ୍‌ରେ, ଆପଣମାନେ ଯାଇ ଯଦି ଚେକ୍ କରିପାରିବେ। ମୁଁ ଏଠି ମୋ ପେଜ୍‌କୁ ଟ୍ୟାଗ୍ କି ମେନସନ୍ କରିଦେଇଥିବି। ଯେହେତୁ ମୋ ମାଆ ବେଙ୍ଗଲୀ, ଆଉ ସେଥିପାଇଁ ମୁଁ ଛୋଟରୁ ବଡ଼ ହେଇଛି ଏଇ ବେଙ୍ଗଲୀ ରେସିପି ସବୁ ଖାଇ ଖାଇ, ମାନେ ଡିଶ୍ ଗୁଡ଼ାକ ଖାଇ ଖାଇ। ଆଉ ଏଇ ରେସିପି ବି ମୁଁ ତାଙ୍କଠୁ ହିଁ ଶିଖିଛି। ତ ଆପଣମାନେ ବି ଚାହିଁଲେ ତାଙ୍କ ପେଜ୍‌କୁ ଫଲୋ କରିପାରିବେ, ମୁଁ ଏଇଠି ମେନସନ୍ କରିଦେଇଥିବି ଅଲରେଡ଼ି। ତ ମୁଁ ଏଇଠି ଚାଲିଲି, ମୋ ଦେହ ତ ଭଲ ନାହିଁ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍‌ରେ, ଫଲୋ କରିବାକୁ ଭୁଲିବେନି। ବାଏ।